ରାଉରକେଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ ୱାଧୱାନୀଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଦିନ ସୋନପର୍ବତ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆଇନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗରପଲ୍ଲୀ ଥାନା ଅନ୍ତର୍ଗତ ଶ୍ରୀ ନିରଞ୍ଜନ ସେଠୀଙ୍କ ନେତୃତ୍ୱରେ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆଇନ ସମ୍ପର୍କିତ ଲିଖିତ ପ୍ରତିଯୋଗିତା ହୋଇଥିଲା। ଏହି ଲିଖିତ ପ୍ରତିଯୋଗିତାରେ ବିଶେଷ କରି ନୂତନ ଆଇନ ବ୍ୟବସ୍ଥାର ଆବଶ୍ୟକତା, ସାଇବର ଅପରାଧ ଓ ତାହାର ପ୍ରତିରୋଧ, ଶିଶୁ ଅଧିକାର ଓ ସୁରକ୍ଷା, ପୋଲିସର ଭୂମିକା ଓ ସମାଜରେ ଶାନ୍ତି ବଜାୟ ରଖିବାର ଆଇନ ଭୂମିକା ବିଷୟରେ ଛାତ୍ରଛାତ୍ରୀମାନେ ରଚନା ଲେଖିଥିଲେ ଓ ତାଙ୍କ ଜ୍ଞାନ ପରୀକ୍ଷା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଥାନା ଅଧିକାରୀ ଶ୍ରୀ ନିରଞ୍ଜନ ସେଠୀ ପୁରସ୍କାର ବିତରଣ କରିଥିଲେ। ସୋନ ପର୍ବତ ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ପଣ୍ଡା, ଦୀପକ କୁମାର ଜେନା, ସୁନୀଲ କୁମାର ପ୍ରଧାନ, ଦେବବ୍ରତ ଜେନା, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ରାଣୀ ବେହେରା, ପୂନମ ହୋର, ଗାୟତ୍ରୀ ସାହୁ, ଆରତୀ ଡୁଙ୍ଗଡୁଙ୍ଗ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଲିଖିତ ପ୍ରତିଯୋଗିତାରେ ନିରୀକ୍ଷକ ଭାବେ ଥାନା ଅଧିକାରୀ ଶ୍ରୀଯୁକ୍ତ ସେଠୀଙ୍କ ସହିତ ଏଏସ୍ଆଇ ଶ୍ରୀ ନିରଞ୍ଜନ କୁମାର ରାଉତ, ଶ୍ରୀମତୀ ବିମଳା ପ୍ରଧାନ, କନେଷ୍ଟବଳ ସୁରେଶ ବଞ୍ଚୁଆ, ମୁକୁଟ ବାଗେ, ଲଲାଟ ନାୟକ, ଗଣେଶ ମହନ୍ତ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ରାଉରକେଲା ରମେଶ ଚନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ନ୍ୟୁଜ୍ ଲାଇଭ୍। ନ୍ୟୁ ଓଡ଼ିଶା ନ୍ୟୁଜ୍ ଲାଇଭ୍ ଯାହା କୁହେ ଆପଣଙ୍କ ସମସ୍ୟା, ସମସ୍ତ ସ୍ଥିତି ପରିସ୍ଥିତିରେ ରହିବ ଆପଣଙ୍କ ସହିତ। କୌଣସି ନେତା ବା ରାଜନେତାଙ୍କ ପ୍ରଭାବ ପଡ଼ିବ ନାହିଁ ଆମ ଉପରେ। ନା ଅଛି ସାଲିସ, ନା ଅଛି ପୋଲିସ, ନା ଅଛି କୌଣସି ରାଜନୈତିକ ଦଳର ପ୍ରଭାବ। ସତ୍ୟ ଓ ନିଷ୍ଠାର ସହ କରିବ ସମସ୍ତ ଖବରର ସମ୍ପ୍ରସାରଣ। ନ୍ୟୁ ଓଡ଼ିଶା ନ୍ୟୁଜ୍ ଲାଇଭ୍, ସତ୍ୟ ଓ ନ୍ୟାୟର ଲଢ଼େଇ।